विशिष्ट संगीत निर्देशक शांतनु महापात्र परलोक 82 वर्ष बयसरे परलोक घटी भुवनेश्वर एक घरे हॉस्पिटल रे से शेष निश्वास त्याग करछन्ती निमोनिया रे पीड़ित हो से चिकित्साधीन थे शांतनु परलोक ने ओ कौशिक महापात्र सूचना देछन्ती सूर्यमुखी अरुंधति चिलिका तीर डोरा भरी अनेक फिल्म रे संगीत देछन्ती शांतनु महापात्र 1936 मसीहा रे बारीपदा रे जन्मग्रहण करथिले शांतनु आईआईटी खड़गपुर रो अप्लाइड जियोलॉजी एंड जिओफिजिक्स से स्नातक डिग्री हासिल करछन्। राज्य सरकार का माइनिंग एवं जियोलॉजी विभाग रे निर्देशक भाव रे दायित्व तुलाई संगीत गुरु बांछनिधि पंडा को निकटरु संगीत शिक्षा करथिले शांतनु जने गायक एवं संगीत निर्देशक भाव रे तांकर रहितला प्रतिभा ओडिया भाषा व्यतीत बंगाला एवं हिंदी रे संगीत निर्देशना देछन्ती संगीत पई तांकु जातीय एवं राज्य स्तर रे अनेक पुरस्कार मध्ये मिलछि चिलिका तीरे प्रियतमा अग्नि परीक्षा मेघमुक्ति शीतराति जीवन संग्राम पई तांकु जातीय पुरस्कार मिलछि बंगाला रे महापृथ्वी एवं हिंदी फिल्म शोध लागि से जातीय पुरस्कार पाइछन्ती विभिन्न भाषा रे संगीत देबारे शांतनु हेउछन्ती प्रथम ओडिया संगीत निर्देशक ओडिया हिंदी बंगाला आसामी तेलुगु भाषा रे संगीत निर्देशना देछन्ती शांतनु महापात्र अधिक सूचना पाई फोन जोगे आम सहित जोड़ होती संगीत निर्देशक शांतनु महापात्र पुओ कौशिक महापात्र कौशिक प्रथमतः दुखद खबर वर्तमान सामना को आसी शांतनु महापात्र देहांत को लेकिन कौन कह आम सब बहुत दुखित हटात समस्त छाड़ी पल बहुत लड़े कि एज हो ताठू अधिका गाड़ी पाले एमती मृत्यु मुखर से पांच थर आसरी मुझे प्रत्येक थर मु देखी बापा केमती मृत्यु मुखर लड़की फेरी थर हारीगले आम समय बहुत दुखित ओडिशा बहुत बड़ा बहुत बड़ा लॉस एवं चारिआड वर्ल्ड रु फोन कंडोलेंस मेसेज आस विभिन्न लोक बहुत दुखित चारिआड़ वर्ल्ड रु देश रु चारिआड़ स्टेट रु फ्रेंड माने समस्ते दे आर शॉक्ड बापंकर एज ही 83-84 हेतला किंतु हेले भी बापंकर बापा बहुत यंग थिले तंकर एज पई बहुत तंकर आउरी इच्छा थिला ते गुडे प्रोजेक्ट रे काम करथले बहुतले से दीटा कंपनी रे डायरेक्टर थिले से काम करथले ही वाज अ वर्किंग मैन सो एटा बहुत बड़ा शॉक आम पाई पर्सनल शॉक अपन बुझी पारथोय किंतु गोटे कथा जो भले भाव रे सूचना रही कि निमोनिया रे तंकर ध्यान तो छि आ किछ समस्या रही थिला कि डॉक्टर को तरफ कोन होय जेथिला नाही माने बापा बहुत फिट लोग थिले समस्या सेमती खास किछ नथला जेमती एज ओरिएंटेड समस्या सब थिला किंतु निमोनिया टा सडनली और दिन से टिके निश्वास नबार तंको प्रॉब्लम हला तेणु मुझे जेतो तंको पाखु जाई कथबार्ता कल निश्वास नहीं पाऊनी सडनली तेणु मुझ भाविल ये गोटे बोध शीत एमती हूँ तेणु डाक्टर जो डॉक्टर जे किशोर को लेकिन गली रविवार दिन रविवार दिन से देखला मत कह निमोनिया निमोनिया इज अ वेरी डेंजरस थिंग एट दिस एज तेणु मुझे सांगे वी रश थी मुझे सांगे सांगे नहीं कि केयर हॉस्पिटल रे डॉक्टर महेन्द्र त्रिपाठी डाक्टर जी पेसमेकर जी लगे हार्ट स्पेशलिस्ट से सांगे सांग कहले टू एडमिट इन द आईसीयू देखु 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 सडनली लंग्स हार्ट एवं किडनी फंक्शनिंग कम्प्लीटली कमीगला आम थ्रू आउट तीन दिन जाक सीलू कम्प्लीटली मनिटर करूँ जिते चेस्टा कले से बहुत फाइट कले सांगे सांगे अन्य कौ लोक ये सांगे सांगे चली जाता कि बापा तीन दिन बहुत जोर लड़िले बहुत प्रोजेक्ट थिला माने सी टेक्नोलॉजी और म्यूजिक रो एमती कॉम्बिनेशन बोधे मो मो जीवन एत गुड़ा भल जिन गोटे लोक कर मो लाइफ रे का देखनी मल्टीफैसेटेड पर्सनालिटी लिखुले जमी कहते गीत गाते संगीत निर्देशन दौले लिखुले मानते आंकुले ड्रॉइंग पेंटिंग विभिन्न प्रकार जिन जहाँ कहे पारे टेक्नोलॉजी ही इज अ बीटेक एमटेक फ्रॉम आईआईटी खड़गपुर एंड डिस्टिंग्विश्ड अलुमनस गोल्डन बिटन मिलता आईआईटी खड़गपुर एंथम से आईआईटी खड़गपुर लोगो डिजाइन करिवारे साहय कर बहुत किसी मैंने डिस्कवर कर पंचपट माली आप नाल्को जो नाल्को जो बॉक्साइट रु आलुमिना सी डिस्कवर करते पंचपट माली पहाड़ बहुत कंट्रीब्यूशन टू दि स्टेट
and the country is very big. So I personally feel that he is a person who will be missed. ବହୁତ ତାଙ୍କୁ ମିସ୍ କରିବେ ଲୋକ ସେ ବହୁତ ସାହାଯ୍ୟ ବହୁତ ଲୋକଙ୍କୁ କରିଛନ୍ତି ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି ବହୁତ ଲୋକଙ୍କୁ ମାନେ ସାର୍ଟ ନିଜର ଖୋଲିକି ଦେଇଦିଅନ୍ତି ସେ ଏଇ ଟାଇପ୍ ଲୋକ ଆଜ୍ଞା ଶ୍ରୀଜୀ ମହାପାତ୍ର ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଫୋନ ଲାଇନ୍ ମାଧ୍ୟମରେ ଯୋଡ଼ି ହେଲେ ବର୍ତ୍ତମାନ ଏଣେ ଅଧିକ ସୂଚନା ପାଇଁ ଅଛନ୍ତି ବଳରାମ ମହାନ୍ତି ଓ ଓଟିଭି ପ୍ରତିନିଧି ବଳରାମ ପୁଣିଥରେ ଜାଣିବାକୁ ଚାହିଁବା କିଛି ସମୟ ପୂର୍ବରୁ କୌଶିକ ମହାପାତ୍ର ତାଙ୍କ ଯେଉଁ ପୁଅ ରହିଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଗୋଟେ ବହୁତ ବଡ଼ କ୍ଷତି ଓ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ କହିପାରିବା ସଙ୍ଗୀତ ଜଗତକୁ କ'ଣ କହିବାକୁ ଚାହିଁବେ ନିଶ୍ଚିତ ଭାବେ ଦେଖନ୍ତୁ ଯଦି ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ର ଦେଖିବା ତାହେଲେ ଯେତିକି ଜଣ ଭେଟେରାନ୍ ସବୁ ଥିଲେ ଯୋଉ ଆଉ ବହୁତ ବର୍ଷ ଧରି ସେମାନଙ୍କର ଓଡ଼ିଶା ସଙ୍ଗୀତ ଜଗତକୁ ଯୋଉ ଅବଦାନ ଥିଲା ତାଙ୍କ ଭିତରେ ସନ୍ତରଣ ଜଣେ ଆଉ ଜଣେ ବ୍ୟକ୍ତି ଅକ୍ଷୟ ମହାନ୍ତି ଆଉ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କୁ ବୁଲେଟିନ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଏକ ଦୁଃଖଦ ଖବର 82 ବର୍ଷ ବୟସରେ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ କ'ଣ କହିବାକୁ ଚାହିଁବେ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ ନିଶ୍ଚିତ ଗୋଟେ ବହୁତ ବଡ଼ ଦୁଃଖର କାରଣ 2020 ମସିହା ଗୋଟେ 70 ବର୍ଷ ମତେ ଲାଗୁଛି କାରଣ ଅନେକ ଭେଟେରାନ୍ ମାନଙ୍କୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ର ଜଗତ ହଉ ମାନେ ଆମଠାରୁ ଦୂରେଇ ଯାଇଛନ୍ତି ଏବଂ ଭାରି ଦୁଃଖର କଥା ହଉଛି ଯେ ଏଇ ଟାଇମରେ ଯିବାଟା ଭାରି କଷ୍ଟଦାୟକ ମାନେ ଅଲଗା ଏମିତି ନର୍ମାଲ ଟାଇମରେ ଯାଇଥିଲେ ହୁଏତ ହୁଅନ୍ତ ବୟସ ହେଇଛି କି କିନ୍ତୁ ଏଇ ଟାଇମରେ ଗଲାବେଳକୁ ଦୁଃଖ ଲାଗୁଛି ଯେ କାଳେ ଏଥିପାଇଁ ଏଇ କରୋନା ପାଇଁ ପେଣ୍ଡେମିକ ପାଇଁ ଚାଲିଗଲେ କି ସେଇଟା ଭାରି ଦୁଃଖର କଥା ଏବଂ ଏତିକି ବି ଶାନ୍ତନୁ ମହାପାତ୍ର ଯେତିକି ସୃଷ୍ଟି କରିଯାଇଛନ୍ତି ଯେତିକି ସୃଷ୍ଟି ସାରିକିରି ଯାଇଛନ୍ତି ଓଡ଼ିଶାରେ ଆମ ପାଇଁ ସେଇଟା ଆମକୁ ମାନେ ଶାନ୍ତନୁ ମହାପାତ୍ରଙ୍କୁ ସାରା ଜୀବନ ମାନେ ସବୁଦିନ ପାଇଁ ମନେ ରଖିବ ଏବଂ ପ୍ରଥମ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଆମର ଲତା ମଙ୍ଗେସ୍କର ଏବଂ ମହମ୍ମଦ ରଫିଙ୍କୁ ନେଇକରି ଗୀତ କରିଥିଲେ ଚଳଚ୍ଚିତ୍ରରେ ଏବଂ ଶାନ୍ତନୁ ମହାପାତ୍ର କହିଲେ ତାଙ୍କ ଫ୍ୟାମିଲି ହଉଛି ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଯେମିତି ଶାନ୍ତନୁ ମହାପାତ୍ରଙ୍କ ଭାଇ ଦେବାଶିଷ ଭାଇ ନା ଦେବାଶିଷ ମହାପାତ୍ର ତାଙ୍କ ଭାଣିଜୀ ଲୋପିତା ମିଶ୍ର ତାଙ୍କ ଗୋଟେ ମ୍ୟୁଜିକାଲ ଫ୍ୟାମିଲି ଏବଂ ମୋର ଗୋଟେ ଅନୁଭୂତି ମୁଁ କହିବି ଯେ ଶାନ୍ତନୁ ମହାପାତ୍ର ମୁଁ ବାରିପଦାରେ ମୋତେ ଫେଲିସେଟ୍ କରାଯାଉଥିଲା ଇଣ୍ଡୋର ଷ୍ଟାଡିୟମରେ ବାରିପଦାରେ ମୁଁ ଯେତେବେଳେ ବାରିପଦା ଟାଉନ ହଲରେ ଯେତେବେଳେ ମୁଁ ତାଙ୍କୁ ମୁଣ୍ଡିଆ ମାରି ଯାଇଥିଲି ଆୱାର୍ଡଟା ଆଣିବା ପାଇଁ ଆଣିସାରିଲା ପରେ ମୋତେ ସେ କହିଲେ ପ୍ରେମାନନ୍ଦ ବହୁତ ଭଲ ଗୀତ କରୁଛ ଯୋଉ ମେଲୋଡିକୁ ନେଇ ଯାଇଛ ସେ ମେଲୋଡିକୁ କେବେ ଛାଡ଼ିବନି ଏବଂ ତମେ ବହୁତ ଭଲ କରୁଛ ମୁଁ ଏ ଗୀତ ଶୁଣୁଛି ସବୁ ଆଉ ଏତିକି କହିବି ଏଇଟାକୁ ଛାଡ଼ିବନି ଏବଂ ତାଙ୍କର ସେ ପଦଟି କଥା ମୋତେ ଏବେ ବି ଇଏ କରୁଛି ଯେତେବେଳେ କାଲି ସନ୍ଧ୍ୟାବେଳେ ବି ମୁଁ ମୋର ସେ ହସ୍ପିଟାଲରେ ଜଣେ ବନ୍ଧୁ ଅଛନ୍ତି ପଚାରିଥିଲି ସେ କହିଥିଲେ ସିରିୟସ୍ କଣ୍ଡିସନରେ ଅଛନ୍ତି ମୁଁ କାଲି ସନ୍ଧ୍ୟାବେଳୁ ମାନେ ଜାଣିପାରିଥିଲି ତାଙ୍କ କଥାରୁ କିନ୍ତୁ ଯାହା ମାନେ ଆମ ପାଖରୁ ଯୋଉ ଦୂରେଇ ଯାଇଛନ୍ତି ମୁଁ କହିବି ଦୂରେଇ ଯାଇନାହାନ୍ତି ତାଙ୍କର ଯୋଉ ସୃଷ୍ଟି ଆମ ପାଇଁ ସେ ସବୁଦିନ ପାଇଁ ଆମ ପାଖରେ ଅଛନ୍ତି ମୁଁ ଭାବିବି ମଧ୍ୟ ଆଜ୍ଞା ଯେ ଆପଣ କହିଲେ ସେ ଦୂରେଇ ଯାଇନାହାନ୍ତି କିନ୍ତୁ ଯଦି 2020 ଦେଖିବା ଅନେକ ଭେଟେରାନ୍ ଯେମିତି ଆପଣ ପ୍ରଥମରୁ କହିଲେ ଅନେକ ଭେଟେରାନ୍କୁ ଆମେ ହରାଇଛୁ ପୁଣି ଥରେ ଏକ କ୍ଷତି କିଭଳି ଦେଖୁଛନ୍ତି ନିଶ୍ଚିତ 2020 ଯିବା ପାଇଁ ମାତ୍ର ଗୋଟାଏ ଦିନ ଅଛି ତା ପୂର୍ବରୁ ପୁଣି ଆମର ଏତେ ବଡ଼ ଲିଜେଣ୍ଡ ଚାଲିଗଲେ ଏବଂ ମାନେ ଦୁଃଖ ଲାଗୁଛି ଯେ 2020 କିନ୍ତୁ ଜଲ୍ଦି ଜଲ୍ଦି ପଳେଇ ଯାଉ 2021 ଆସୁ ମହାପ୍ରଭୁ କରନ୍ତୁ ସମସ୍ତେ 2021 ସମସ୍ତଙ୍କ ପାଇଁ ଭଲ ହଉ କିନ୍ତୁ ଏତିକି କହିବି ଶାନ୍ତନୁ ମହାପାତ୍ର ମାନେ ଚାକିରି କ୍ଷେତ୍ରରେ ସେ ଯେତିକି ସକ୍ସେସଫୁଲ ମ୍ୟୁଜିକ କ୍ଷେତ୍ରରେ ବି ସେତିକି ସକ୍ସେସଫୁଲ କାରଣ ସମସ୍ତେ କହନ୍ତି ଯେ ମାନେ ଦୁଇଟାକୁ ପାରାଲେଲି ନବାଟା ବୋଧେ ବିରଳ ବ୍ୟକ୍ତିତ୍ୱ ଶାନ୍ତନୁ ମହାପାତ୍ର କାରଣ ଚାକିରିରେ ସେ ଗୋଟେ ଟପ୍ ପୋଷ୍ଟରେ ଥାଇକିରି ବି ସଙ୍ଗୀତକୁ ଏବେ ମାନେ ମାନେ ଆମେଚର ହିସାବରେ ସେ ନେଇନାହାନ୍ତି ଏବଂ ତାକୁ ପ୍ରଫେସନାଲି ନେଇଛନ୍ତି ଜଷ୍ଟିସ୍ ବି ଦେଇଛନ୍ତି ଯେକୌଣସି ସୃଷ୍ଟି ସେ କରିଛନ୍ତି ସେ ସୃଷ୍ଟି ଆମ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ରହିବ ଏବଂ ସେମାନେ ଆମେମାନେ ଯୋଉ ଗୀତ କରୁଛେ ଆଜି ସେମାନଙ୍କୁ ଅନୁକରଣ କରି ସେମାନେ ଗୀତ ଶୁଣି ସେମାନଙ୍କର ମାନେ କମ୍ପୋଜିସନ୍ ଷ୍ଟାଇଲକୁ ଜାଣିକିରି ବୁଝିକିରି ଆଜି ଏଇ ଜାଗାରେ ଆମେ କିଛି କରିବା ପାଇଁ ଚେଷ୍ଟା କରୁଛୁ କିନ୍ତୁ ଏତିକି କହିବି ସେ ଗୋଟେ ସକ୍ସେସଫୁଲ ଲୋକ ଏବଂ ଭାରି ମିଷ୍ଟଭାଷୀ ଏବଂ ମାନେ ଭାରି ପ୍ୟାରା ଯେତେବେଳେ ବି ଦେଖିଛନ୍ତି ମତେ କେତେ ଥର ରବୀନ୍ଦ୍ର ମଣ୍ଡପରେ ଦେଖା ହେଇଛନ୍ତି ଭାରି ସବୁବେଳେ ତାଙ୍କର କଥା ଗୁଡା ଯିଏ ଭଲ କରୁଛ ଆହୁରି ବହୁତ ଭଲ କରିପାରିବ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଲେ। ଆମ ସହିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ତେବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକର ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। 85 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍କିଟାଲରେ ତାଙ୍କର ଦେହାନ୍ତ ଘଟିଛି। ସେ ନିମୋନିଆରେ ପୀଡ଼ିତ ଥିଲେ ବୋଲି ଶାନ୍ତନୁ ମହାପାତ୍ରଙ୍କର ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି।